ମୁଁ ଆଉ ଲଢ଼ିବିନି। ମୋ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ଲଢ଼ିବ। ମୋତେ 80 ବର୍ଷ ହେଲାଣି। ମୋ ପୁଅ କଂଗ୍ରେସ ଟିକେଟରୁ ଲଢ଼ିବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ଥିଲା। ମୋ ପୁଅ ସିଦ୍ଧାର୍ଥ ରାଉତରାୟ ଯେଉଁ ପାହାଡ଼ ଚଢ଼ି ରେକର୍ଡ କରିଛି ତା ସଫଳତା ବିଷୟରେ ଜଣାଇବା ପାଇଁ ଯାଇଥିଲି। ଭଲ ଆଲୋଚନା ହେଲା। ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଜାଣି ଖୁସି ହେଲେ। ପ୍ରେସମିଟ୍ କରି ଏ ସୂଚନା ଦେଇଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟ। ସେ ଆହୁରି ମଧ୍ୟ କହିଛନ୍ତି, କେବଳ ମୋ ବଡ଼ ପୁଅ କଥା ଚର୍ଚ୍ଚା ହେଲା, ଅନ୍ୟ କୌଣସି ରାଜନୈତିକ ଚର୍ଚ୍ଚା ହୋଇନାହିଁ। ମୁଁ 55 ବର୍ଷ କଂଗ୍ରେସରେ ରହିଛି। ମୋ ସାନ ପୁଅ ମନ୍ମଥ କଂଗ୍ରେସରୁ ହିଁ ଲଢ଼ିବ। ଯେ ଠିଆ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ମନ୍ମଥ ରାଉତରା ପିଓର କଂଗ୍ରେସ କ୍ୟାଣ୍ଡିଡେଟ ହିସାବରେ ସେ ଲଢ଼ିବ। ଇଏ ସୌଜନ୍ୟମୂଳ୍ୟ ସାକ୍ଷାତ। ଏତେ ରାଜନୀତି ଆଲୋଚନା କେବେ ହେଇନି କି ହେବାକୁ ଦିଆଯିବନି, କାରଣ ଆମେ କଂଗ୍ରେସ ବର୍ଣ୍ଣ କଂଗ୍ରେସ, ମରିବୁ କଂଗ୍ରେସ। ଲିଜେଇକି ଡକେଇଥିଲେ, ଆମେ ବାପ ପୁଅ ଯାଇଥିଲୁ, ଆଲୋଚନା କରିକି ଆସିଛୁ, ରାଜନୀତି କଥା ନାହିଁ। ଯେଉଁ ପର୍ବତାରୋହଣ କରିଛି ମୋ ପୁଅ ସିଦ୍ଧାର୍ଥ ରାଉତରାୟ, ତାରି ଉପରେ ପାଣ୍ଡିଆନଜୀ ମୁଖ୍ୟମନ୍ତ୍ରୀଜୀ ଆଲୋଚନା କରି ଅତ୍ୟନ୍ତ ସନ୍ତୁଷ୍ଟ ଅନୁଭବ କଲି ମୁଁ ହେଇଛନ୍ତି।